Hi friends, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆଜି ଶୁକ୍ରବାର। ତ ଆମେ ଯେମିତି ଯେଉଁ ଆଜ୍ ୟୁଜୁଆଲ୍ ବ୍ଲଗ୍ ଗୁଡ଼ା ଯେଉଁ କରନ୍ତି, ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ଦେଖନ୍ତି, ସେଇଭଳିଆ ଆମେ କରିବାନି। ତ ଆଜି ଦେଶୀ ଷ୍ଟାଇଲ୍ର ଚୁଲିରେ ଦେଶୀ ଚିକେନ୍ କରାହେବ। ଆଜି ଆମେ ସେଇ ରେସିପିଟା ସେୟାର କରିବା। ତ ଚାଲନ୍ତୁ ବନେଇବା ଦେଶୀ ଚିକେନ୍। ଏଇଠି ମୁଁ ଫାର୍ଷ୍ଟ କଡ଼େଇରେ ଯେତିକି ଚିକେନ୍ ଆଣିଥିବେ, ସେତିକି ହିସାବରେ ସୋରିଷ ତେଲ ଦେଇ ଦେଇଥିଲି। ତାପରେ ଗୋଟା ମସଲା ଦେଇକି ପିଆଜକୁ ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିବାକୁ ଦେଇଥିଲି। ଯେତେବେଳେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ପକାଇଦେବା ଟିକେ ଟମାଟୋ। ତାପରେ ଟମାଟୋକୁ ବି ସେଠି ମିକ୍ସ ହେବା ପାଇଁ ଦେବା ପିଆଜରେ। ତ ମିକ୍ସ ହେବା ଭିତରେ ଆମେ ମସଲା ବାଟିଦେବା। ତ ମସଲା ବାଟି ସାରିଲେ ଆଣିକି ଆମେ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ମସଲା ପକାଇ ଦେଇଛି। ତ ମସଲାକୁ ଆମେ ଭଲସେ ମିଶାଇଦେବା ପିଆଜ ସହିତ। ତାପରେ ଏଇଠି ଆମେ ଗୁଣ୍ଡ ମସଲା ପ୍ରିପେୟାର କରିନେବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଏଠି ଦେଇଥିଲି ମୁଁ ଗରମ ମସଲା, ତାପରେ ଏଇଟା ଆମର ସ୍ପେଶାଲ ଘରୋଇ ଗରମ ମସଲା, ତାପରେ ଏଇଠି ଦେଇଥିଲି ମୁଁ ଧଣିଆ ପାଉଡ଼ର, ତାପରେ ଏଇଠି ବ୍ଲାକ୍ ପେପର୍ ଦେଇଥିଲି। ତାପରେ ଏଠି ପାଣି ଢାଳିକି ଆମେ ଭଲସେ ଟିକେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆମେ ମସଲାରେ ତାକୁ ଢାଳିଦେବା। ତାପରେ ପୁଣି ଥରେ ଆମେ କଷିବା ମସଲାଟିକୁ, ଯେପର୍ଯ୍ୟନ୍ତ ମାନେ କଷି ନ ହୋଇଯାଇଛି ଭଲସେ। ତାପରେ ଆମେ ଏଠି ଚିକେନ୍ ମସଲା ପକାଇଦେବା। ତାପରେ ପୁଣି ଥରେ କଷିବା, ଯେପର୍ଯ୍ୟନ୍ତ ପୁରା ତେଲ ନ ବାହାରି ଯାଇଛି ଉପରକୁ। ତାପରେ ଆମେ ଟିକେ ପାଣି ଢାଳିକି ସିଝିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟି ଆସିଲେ ଆମେ ଚିକେନକୁ ଧୋଇଦେବା। ତାପରେ ଚିକେନକୁ ଆମେ ମସଲାରେ ଢାଳିଦେବା। ତାପରେ ଚିକେନକୁ ଭଲସେ କଷିବା, ଯେମିତି ସବୁ ମସଲା ପୁରା ଚିକେନରେ ହେଇଯିବ। ତାପରେ କିଛି ସମୟ କଷିଲା ପରେ ଆମେ ଏଠି ଢାଙ୍କୁଣୀ ଦେଇଦେବା। ସେ ଭିତରେ ମୁଁ ଟିକେ ରୋଜ୍କୁ ଫଟୋ ଉଠାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ରୋଜ୍ଟା? ତା ଭିତରେ ଆମେ ପଳେଇ ଆସିବା। ପୁଣି ଥରେ ଢାଙ୍କୁଣୀ ଖୋଲିକି ଦେଖିଦେବା ପାଣି ବାହାରୁଛି କି ନା ନାହିଁ। ତ ପାଣି ଆମର ବାହାରିଛି। ତ ସେ ମାନେ କ'ଣ କହିବେ, ତାର ଯେଉଁ ଆଇଁଷ ପାଣିଟା ମଲା ପର୍ଯ୍ୟନ୍ତ ଆମେ ପୁଣି ଥରେ କଷିଦେବା ଟିକେ। ଯେପର୍ଯ୍ୟନ୍ତ ଆଇଁଷ ପାଣି ମରିନି ନା, ଆପଣ ଏମିତି କଷି ଚାଲିଥିବେ। ତା ଭିତରେ ଆମେ ଟିକେ ଗରମ ପାଣି ବସେଇଦେବା। ଏବେ ଆମେ ଗରମ ପାଣିକୁ ଢାଳିଦେବା ଏଠି। ଗରମ କ'ଣ, ଗରମ ପାଣି ଢାଳିଲେ କ'ଣ କି ଜଲ୍ଦି ସିଝିବ। ଥଣ୍ଡା ପାଣି ଢାଳିଲେ ସିଝେନି। ତ ପାଣି ଢାଳି ଦେଇକି ଟିକେ ଆମେ ଭଲସେ ଚଲେଇଦେବା, ସବୁ ଚିକେନ୍ ମିକ୍ସ ହେବା ପାଇଁ। ତ ତାପରେ ଆମେ ଢାଙ୍କୁଣୀ ଲଗେଇଦେବା ସିଝିବା ପାଇଁ। କ'ଣ ପାଇଁ ନା ଦେଶୀ ଚିକେନ୍ ନା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଫୁଟି ଯାଇଛି। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଛି, ସେଇଥିପାଇଁ ସବୁ ରେଡ଼୍ ରେଡ଼୍ ଉପରେ ଭାସୁଛି ଦେଖନ୍ତୁ। ତ ତାପରେ ମୁଁ ଏଠିକି ଗ୍ୟାସ୍କୁ ସିଫ୍ଟ କରିଦେଇଥିଲି, କାହିଁକିନା ବାହାରେ ବହୁତ ପବନ ହେଉଥିଲା, ତ ଚୁଲାଟା ଠିକ୍ସେ ଜଳୁନଥିଲା। ସେଇଠୁ ଆମେ ଗ୍ୟାସ୍କୁ ଆଣି ଆସିଲୁ। ତ ଏଇଠି ମୁଁ କଷିକି ଦେଖାଇ ଦେଇଥିଲି। ଦେଖନ୍ତୁ, କଷା ହେଇ ଆସିଥିଲା ଅଲମୋଷ୍ଟ। ତ ତାପରେ ମୁଁ ଟିକେ ପାଣି ଢାଳିଦେଲି। ଆଉ ଥରେ ପାଣି ଢାଳି ଦେଇକି ଆମେ ପୁଣି ଥରେ ଟିକେ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି, ଅଲମୋଷ୍ଟ ଝୋଳ ହେଇଗଲାଣି। ତ ମୋର ଏଠି ରେଡ଼ି ହେଇଯାଇଥିଲା ଦେଶୀ ଚିକେନ୍। ତା ସହିତ କାକୁଡ଼ି ନେଇଥିଲି, ତା ସହିତ ଟିକେ ପିଆଜ, ତା ସହିତ ଟିକେ ଶାଗ। ତ ଏବେ ଟେଷ୍ଟ କରିବା ଦେଶୀ ଚିକେନଟା କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଥିଲା ଦେଶୀ ଚିକେନଟା। ଟିକେ ହାଲକା ସ୍ପାଇସି ହେଇଥିଲା, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଚୁଲିରେ ବନେଇକି, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଠି ଜଲ୍ଦି ଜଲ୍ଦି ଖାଇଦେଉଛି। ତା ପାଇଁ ବାଏ।